ଆଜି ଆମେ ଇଲିଶି ମାଛର ଭଜା ବନେଇବା। ସେଥିପାଇଁ ମୁଁ ଇଲିଶି ମାଛ 4 ପିସ୍ ନେଇଛି। ମସଲା ପାଇଁ ମୁଁ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ବାଟିବି, ଯେଉଁଟାକି ମୋର ସୋରିଷ ପେଷ୍ଟରେ ମୋର ଇଲିଶି ମାଛର ଭଜା କରାଯିବ। ମାଛ ଭଜାରେ ପ୍ରଥମେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବା। ହଳଦୀ ଲୁଣ ଗୋଳେଇକି 5 ମିନିଟ୍ ପରେ ସୋରିଷ ପେଷ୍ଟ ଦେବା। ସୋରିଷ ପେଷ୍ଟକୁ ମାଛରେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ିବା। ଇଲିଶି ମାଛରୁ ଏମିତି ତେଲ ବାହାରେ, ସେଥିପାଇଁ ଆପଣ ଦେଖିକି ପକାଇଥିବେ। ଆଗରୁ କମ୍ ତେଲ ଦେଇଥିବେ। ମୁଁ ଟିକେ ଆଜି ଅଧିକା ତେଲ ଦେଇଛି। ଦେଖନ୍ତୁ ମାଛ ଭଜା ଏବେ ହେଇଗଲା। ନାଇଁ ବା ହେଇନି, ବନ୍ଦ ହେଇଗଲା।